ଚିକେନ୍ ବିରିୟାନୀ ବନାଇବା ପାଇଁ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ ୟୁଜ୍ ହେଇଛି, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହି ନେଉଛି। ଚିକେନ୍ ବିରିୟାନୀ ମସଲା 3 table spoon, non veg paste 2 table spoon, ପୋଦିନା ପତ୍ର ଗୋଟେ ମୁଠା, ଦହି 300 ଗ୍ରାମ, ଜିରା ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଚିକେନ୍ ମସଲା, ମିଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 3 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗୁଆ ଘିଅ 50 ଗ୍ରାମ, କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ଛୋଟ ସାଇଜ୍ ଟମାଟ 6 ପିସ୍, ଗୋଟା ମସଲା 25 ଗ୍ରାମ ଗୋଟେ ପ୍ୟାକେଟ୍। ଏହି ଛୋଟ ସାଇଜ୍ରେ କଟାଯାଇଥିବା ପିଆଜ ଗୁଡ଼ିକୁ ଫ୍ରାଏଡ଼୍ ଓନିଅନ୍ ବନେଇକି ଚିକେନ୍ ଲେୟାର୍ କରିବା ଟାଇମ୍ରେ ସର୍ଭିଂ କରିବା। କଞ୍ଚା ଲଙ୍କା ନେଇଛି ମୁଁ 10 ପିସ୍। ଏହାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ୟୁଜ୍ କରିବା। ଧନିଆ ପତ୍ର ନେଇଛି ଗୋଟେ ମୁଠା ଏବଂ ଲେମ୍ବୁ ମୁଁ ନେଇଛି 2 ପିସ୍। ଏବେ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ଢାଳି ନେବା। ପ୍ରଥମେ ଦହି, ନେକ୍ସଟ ପୋଦିନା ପତ୍ର, ଦେନ୍ ଜିରା ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଏହାପରେ ଗରମ ମସଲା, ନନଭେଜ୍ ପେଷ୍ଟ, ଚିକେନ୍ ବିରିୟାନୀ ମସଲା, ଦେନ୍ ହଳଦୀ ଗୁଣ୍ଡ, ପରେ ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି, ଛୋଟ ସାଇଜରେ କଟା ହୋଇଥିବା ଟମାଟ, ଅଦା ରସୁଣ ପେଷ୍ଟ, ଏହାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ପରିଶେଷରେ ଲେମ୍ବୁ ରସ, ଫୁଡ଼୍ କଲର୍, ଏହାପରେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଟା ଅଲରେଡ଼ି ଭଲ ଭାବରେ ମିକ୍ସ ହେଇଗଲାଣି। ତାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିନେବା। ବର୍ତ୍ତମାନ ଚୁଲିଟିକୁ ଭଲ ଭାବରେ ଜାଳି ନେବା। ପ୍ରଥମେ କଡ଼େଇରେ ତେଲ ଢାଳି ଏହାକୁ ଗରମ କରିନେବା। ଏହାପରେ କଟା ଯାଇଥିବା ପିଆଜ ଗୁଡ଼ିକୁ ଭାଜି ନେବା। ପିଆଜର କଲର୍ ଟିକେ ନାଲି ପଡ଼ି ଆସିଲା ଟାଇମ୍ରେ ଏହାକୁ କାଢ଼ି ନେବା। ଓନିଅନ୍ ଗୁଡ଼ିକୁ ଫ୍ରାଏଡ଼୍ କରିସାରିବା ପରେ ଆମେ ଷ୍ଟେପ୍ ନମ୍ବର 2କୁ ଯିବା। ଏହି ଷ୍ଟେପ୍ରେ ଆମେ ଦେଖିବା ବିରିୟାନୀ ରାଇସ୍ କେମିତି ବନାଯାଏ। ପ୍ରଥମେ ଗୋଟେ ପାତ୍ରରେ ଚାଉଳ ପରିମାଣର 4 ଗୁଣା ପାଣି ନେବା। ଏହାପରେ ଏଥିରେ କିଛି ଲୁଣ ପକାଇବା। ଏହାପରେ ଏଥିରେ କିଛି ସାହା ଜିରା, ଲେମ୍ବୁ ରସ, ଗୋଟା ମସଲା ଏବଂ ତେଜପତ୍ର ପକାଇ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିବା ଆରମ୍ଭ କଲେ ଏଥିରେ ଆମେ ଚାଉଳକୁ ପକାଇ ନେବା। ଚାଉଳ 70ରୁ 80% ହେଇଯିବା ପରେ ଏହାକୁ ଜାଲି ଚଟୁ ବା ଛାଣି ସାହାଯ୍ୟରେ ଗୋଟେ ପାତ୍ରକୁ କାଢ଼ି ନେବା। ଧ୍ୟାନ ରଖିବେ, ଯେପରି ଭାତ 70ରୁ 80% ହୋଇଥାଏ। ଏବେ ବିରିୟାନୀ ରାଇସ୍ ବନେଇ ସାରିବା ପରେ ଷ୍ଟେପ୍ ନମ୍ବର 3କୁ ଯିବା। ଏହାପରେ ଗୋଟେ ପାତ୍ରରେ ଫ୍ରାଏଡ଼୍ ଓନିଅନ୍ ବନେଇବା ସମୟରେ ବଳିଥିବା ତେଲର କିଛି ପରିମାଣକୁ ଢାଳି ନେବା। ଏବେ କିଛି ଗୁଆ ଘିଅ, ଗୋଟା ମସଲାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏହା ଭଲ ଭାବରେ ଭାଜି ହୋଇସାରିବା ପରେ ଏଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଏବେ ପକାଇବା। ଏବେ ଏଥିରେ କିଛି ଫ୍ରାଏଡ଼୍ ଓନିଅନ୍କୁ ପକାଇ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଚିକେନ କିଛି ସମୟ ସିଝିଯିବା ପରେ ବିରିୟାନୀ ପାଇଁ କଟାଯାଇଥିବା ଆଳୁ ଗୁଡ଼ିକୁ ଏବେ ପକାଇ ନେବା। ଏଗ୍ ଚିକେନ୍ ବିରିୟାନୀ ପାଇଁ ଆମେ ଏବେ ଅଣ୍ଡା ଗୁଡ଼ିକୁ ସିଝାଇ ନେବା। ଏହି ଅଣ୍ଡା ଗୁଡ଼ିକୁ ସିଝାଇବା ପାଇଁ ମୁଁ ଏଗ୍ କୁକର୍ର ସାହାଯ୍ୟ ନେଲି ଓ ଏଗ୍ କୁକର୍ରେ ଅଳ୍ପ ପାଣିରେ ବହୁତ ଭଲ ଭାବରେ ଏ ଏଗ୍ ବଏଲ୍ଡ ହେଇପାରିବ। କିଛି ସମୟ ପରେ ଚିକେନ୍ ଏବଂ ଆଳୁକୁ ଦେଖିନେବା। ଯଦି ଏହା 80ରୁ 90% ହୋଇଯାଇଥାଏ, ତେବେ ୟାକୁ ଏବେ ଚୁଲିରୁ କାଢ଼ି ନେବା। ଏବେ ଶେଷ ପର୍ଯ୍ୟାୟକୁ ଯିବା। ଏହି ପର୍ଯ୍ୟାୟରେ ଆମେ ଚିକେନ୍ ବିରିୟାନୀର ଲେୟାର୍ ବନେଇ ତାକୁ ଷ୍ଟିମ୍ ଦେବା। ଏବେ ଗୋଟେ ପାତ୍ରରେ କିଛି ତେଲ ଏବଂ ଗୁଆ ଘିଅ ଦେଇ ତା ଉପରେ କିଛି ରାଇସ୍ ସର୍ଭିଂ କରିବା। ପରେ ଚିକେନ୍ ଏବଂ ଆଳୁର କିଛି ଲେୟାର୍ ଦେବା। ଫାଷ୍ଟ ଲେୟାରର ଚିକେନ୍ ଦେଇସାରିବା ପରେ ଏବେ ସେକେଣ୍ଡ ଲେୟାରର ରାଇସ୍ ସର୍ଭିଂ କରିବା। କଲରଫୁଲ୍ ରାଇସ୍ ବନାଇବା ପାଇଁ ଏବେ କିଛି ଫୁଡ଼୍ କଲର୍ ଏହା ଉପରେ ଏମିତି ଛିଞ୍ଚି ନେବା। ଏହାପରେ ପୁଣି ସେକେଣ୍ଡ ଲେୟାରର ଚିକେନ୍ ଦେବା। ସେକେଣ୍ଡ ଲେୟାରର ଚିକେନ୍ ଦେଇସାରିବା ପରେ ଏବେ ଥାର୍ଡ଼ ଲେୟାର ରାଇସ୍ ଦେବା। ଏହାପରେ ତୃତୀୟ ଲେୟାରର ଚିକେନ୍ ଦେଇ ଗୁଆ ଘିଅକୁ ଏହିପରି ଢାଳି ନେବା। ଆଉ ହଁ, ଆପଣ ଏଇ ଟାଇମ୍ରେ ବିରିୟାନୀର ବାସ୍ନା ପାଇଁ କେଉଡ଼ା ୱାଟର୍ ମଧ୍ୟ ୟୁଜ୍ କରିପାରିବେ। ପରିଶେଷରେ ଆମେ ପୋଦିନା ପତ୍ର ଏବଂ କିଛି ଧନିଆ ପତ୍ରକୁ ଏହା ଉପରେ ଛିଞ୍ଚି ଦେଇ ଫୋର୍ଥ ଲେୟାରର ରାଇସ୍ ସର୍ଭିଂ କରିବା ଏବଂ ବିରିୟାନୀର ଲାଷ୍ଟ ଷ୍ଟେପ୍ଟିକୁ କମ୍ପ୍ଲିଟ୍ କରିବା ପାଇଁ ଏହିପରି ଅଟାର ଗୁଳା କରି ବଡ଼ ପାତ୍ରର ଫଙ୍ଗ ଚାରିପଟେ ଦେବା, ଯାହାଫଳରେ ଏହି ପାତ୍ର ଭିତରୁ ଜଳୀୟ ବାଷ୍ପ ବାହାରକୁ ଆସିପାରିବ ନାହିଁ ଏବଂ ଆମ ବିରିୟାନୀ ମଧ୍ୟ ତଳୁ ଲାଗିଯିବ ନାହିଁ। ଆପଣ ଏହା ବଦଳରେ ଗାମୁଛାର ବ୍ୟବହାର ମଧ୍ୟ କରିପାରିବେ। ଏହି ପାତ୍ର ଉପରେ ଏହିଭଳି ଗୋଟେ ବଡ଼ ପ୍ଲେଟ୍ ଘୋଡ଼ାଇ ବିରିୟାନୀକୁ ଅଳ୍ପ ହିଟ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇ ଏହି ପର୍ଯ୍ୟାୟର ଲାଷ୍ଟ ଷ୍ଟେପ୍ଟିକୁ ଆପଣ ଏହିଭଳି କମ୍ପ୍ଲିଟ୍ କରିପାରିବେ। ଏବଂ ଶେଷରେ ଏ କୁକର୍ ଦ୍ୱାରା ସିଝା ଯାଇଥିବା ଅଣ୍ଡାକୁ ଏବେ ଛଡ଼ାଇ ନେବା। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଗୁଡ଼ିକ କେତେ ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏବେ ଦେଖିପାରୁଥିବେ ବିରିୟାନୀ କେମିତି ହେଇଛି। ଯଦି ଆପଣମାନଙ୍କୁ ଏହି ବିରିୟାନୀ ରେସିପିଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆମମାନଙ୍କ ପ୍ରତି ପ୍ରଦାନ କରନ୍ତୁ।